ବନ୍ଧୁଗଣ ତଥା ସାଥୀ ଭାଇ, ପ୍ରତ୍ୟେକ ପରିବାରର ସୁରକ୍ଷା ବା ଶୃଙ୍ଖଳା ପାଇଁ ବସାଟିଏ ଜରୁରୀ ଭାବେ ଦରକାର ହୋଇଥାଏ। ଦେଖନ୍ତୁ ଆଜ୍ଞା, ଘରଟିଏ କରିବା ପାଇଁ ହେଲେ ଜାଗାଟିଏ ନିହାତି ଦରକାର। ତେଣୁ ଆପଣଙ୍କର ପୈତୃକ ସମ୍ପତ୍ତିରେ ଭିଟା ମାଟିରେ ହେଉ କିମ୍ବା ଆପଣଙ୍କର ରୋଜଗାରର ଅର୍ଥ ବିନିମୟରେ ଜାଗାଟିଏ କିଣିଥାନ୍ତୁ। ତାପରେ ବନ୍ଧୁଗଣ, ଘରଟିଏ ଆରମ୍ଭ କରିବାକୁ ହେଲେ ଘରର ସାଇଜ ଅନୁସାରେ ଖର୍ଚ୍ଚର ପରିମାଣ ଆକଳନ କରାଯାଇଥାଏ। ତାପରେ ଘରର ଶୁଭାଶୁଭ ଓ ମଙ୍ଗଳ ପାଇଁ ଆମ୍ଭେ ବାସ୍ତୁଶାସ୍ତ୍ରର କେତେ ଗୁଡ଼ିଏ ନିୟମକୁ ପାଳନ କରିଥାନ୍ତି। ପ୍ରକୃତରେ ଆମ୍ଭେ ବୁଝିବାକୁ ପଡ଼ିବ ଯେ ବାସ୍ତୁଶାସ୍ତ୍ର ଅର୍ଥ ବାସ୍ତବ ନିୟମ ହେଉଛି ଦିଗ। ତେଣୁ ସଠିକ୍ ଦିଗରେ ଆପଣଙ୍କର ଘରର ଶୁଭ ପଡ଼ିଥିଲେ ଶୁଭର ମଙ୍ଗଳକର ହୋଇଥାଏ। ଠିକ୍ ସେଇଥିପାଇଁ ବନ୍ଧୁଗଣ, ସଠିକ୍ ଦିଗରେ ଯଦି ଆପଣଙ୍କର ଘରର ବନ୍ଧ ପଡ଼ିବ, ତାହେଲେ ଘରର ପ୍ରତ୍ୟେକ କାର୍ଯ୍ୟ ମଙ୍ଗଳକର ହୋଇପାରିବ। ପ୍ରଥମେ ଆପଣ ଆପଣଙ୍କର ଜାଗାଟିକୁ ଦିଗବାରିଣୀ ଯନ୍ତ୍ର ସାହାଯ୍ୟରେ ବା କମ୍ପାସ ସାହାଯ୍ୟରେ ଆପଣ ଆପଣଙ୍କର ଜାଗାଟିକୁ ସମ୍ପୂର୍ଣ୍ଣ ଭାବରେ ଦିଗ ନିର୍ଣ୍ଣୟ କରାଇ ନିଅନ୍ତୁ। ତାହେଲେ ଯାଇ ଆପଣଙ୍କର ଘରର ସଠିକ୍ ଦିଗ ସହିତ ଘରର ବନ୍ଧ ଅନୁଯାୟୀ ସଠିକ୍ ଅନୁସାରେ ବନ୍ଧ ପଡ଼ିପାରିବ। ଏ ପଦ୍ଧତି ଅନୁସାରେ ଦିଗଟି ସଠିକ୍ ଭାବରେ ନିର୍ଣ୍ଣୟ କରିସାରିଲା ପରେ ତାପରେ ବନ୍ଧ କରନ୍ତୁ ଏବଂ ସଠିକ୍ ଜାଗାରେ ଶୁଭ ପକାନ୍ତୁ। ଆପଣଙ୍କର ପାରିବାରିକ ମଙ୍ଗଳ ତଥା ପାରିବାରିକ ସନ୍ତୁଳନ ସଠିକ୍ ରହିପାରିବ, ଏହା ମୋର ବିଶ୍ୱାସ ଓ ଆଶା।